ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ନୂଆ ଏକ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ହାର୍ଟ ଆଟାକ୍ ସମସ୍ୟା। ଆସନ୍ତୁ ଜାଣିନେବା, ଏହି ହାର୍ଟ ଆଟାକ୍ ସମସ୍ୟା ହୁଏ କାହିଁକି, ଏହି ହାର୍ଟ ଆଟାକ୍ ସମସ୍ୟାର ତାର କାରଣ ଗୁଡ଼ିକ କ'ଣ କ'ଣ, କେମିତି ଜାଣିବା ଏହି ହାର୍ଟ ଆଟାକ୍ ସମସ୍ୟା ହୋଇଛି ବୋଲି ଏବଂ ଏହାର ସଚେତନ ଜନିତ ତାର ସ୍ୱାସ୍ଥ୍ୟ ପରାମର୍ଶ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିନେବା। ହୃତ୍ପିଣ୍ଡ ଶରୀରର ଏକ ମୁଖ୍ୟ ଅଙ୍ଗ, ଯାହାକି ରକ୍ତ ସଞ୍ଚାଳନ କରିବାରେ ହୃତ୍ପିଣ୍ଡର ମୁଖ୍ୟ ଭୂମିକା ରହିଥାଏ। ଶରୀରର ପ୍ରତ୍ୟେକ ଅଙ୍ଗକୁ ରକ୍ତ ସଞ୍ଚାଳନ କରିବା ତାର ମୁଖ୍ୟ ଦାୟିତ୍ୱ। ଯେତେବେଳେ ହୃତ୍ପିଣ୍ଡକୁ ରକ୍ତ ଯୋଗାଉଥିବା ଆର୍ଟେରୀ ବା ଧମନୀରେ କୌଣସି ବାଧାପ୍ରାପ୍ତ ହୁଏ ବା ଇଞ୍ଜୁରି ବା କ୍ଷତ ହୋଇଥାଏ, ସେତେବେଳେ ତାହା ହୃତ୍ପିଣ୍ଡରେ ରକ୍ତ ସଞ୍ଚାଳନ ସଠିକ୍ ମାତ୍ରାରେ ହୁଏ ନାହିଁ ଏବଂ ତାହା ବିଶେଷ ଭାବରେ କ୍ଷତି ହୋଇଥାଏ ଏବଂ ଯାହାଫଳରେ ତାର ପମ୍ପିଂରେ ଅସୁବିଧା ହୋଇଥାଏ ଏବଂ ଏହି ହୃତ୍ପିଣ୍ଡଟି ଅଚଳ ହୋଇଥାଏ କିମ୍ବା କାର୍ଯ୍ୟକ୍ଷମ କରିପାରିନଥାଏ। ଏହାକୁ ହାର୍ଟ ଆଟାକ୍ ସମସ୍ୟା ବୋଲି କହନ୍ତି। ଆସନ୍ତୁ ଜାଣିନେବା, ଏହି ହାର୍ଟ ଆଟାକ୍ ହୁଏ କାହିଁକି ବା ଏହାର କାରଣ ଗୁଡ଼ିକ କ'ଣ କ'ଣ। ଏହି ହାର୍ଟ ଆଟାକ୍ ସମସ୍ୟାର ତାର ବିଭିନ୍ନ କାରଣ ରହିଥାଏ, ଯେପରିକି ପ୍ରଥମ ହେଉଛି ନା କୋଲେଷ୍ଟ୍ରଲ। ଶରୀରରେ କୋଲେଷ୍ଟ୍ରଲର ପରିମାଣ ଯଦି ଅଧିକ ଥାଏ, ତାହେଲେ ହାର୍ଟ ଆଟାକ୍ ହେବାର ସମସ୍ୟା ବିଶେଷ ଭାବରେ ଦେଖାଦେଇଥାଏ। ପରବର୍ତ୍ତୀ ହେଉଛି ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର। ଯଦି କୌଣସି ବ୍ୟକ୍ତିକୁ ଅନକଣ୍ଟ୍ରୋଲ ହାଇ ବ୍ଲଡ ପ୍ରେସର ରହିଥାଏ ବା ଉଚ୍ଚ ରକ୍ତଚାପ ଯଦି ରହୁଥାଏ, ତାହେଲେ ମଧ୍ୟ ଏହି ହାର୍ଟ ଆଟାକ୍ ହେବାର ସମସ୍ୟା ବିଶେଷ ଭାବରେ ରହିଥାଏ। ପରବର୍ତ୍ତୀ ହେଉଛି ମଧୁମେହ ରୋଗ ବା ଡାଇବେଟିସ୍। ଯଦି ଶରୀରରେ ରକ୍ତ ଶର୍କରାର ପରିମାଣ ବିଶେଷ ଭାବରେ ରହିଥାଏ ବା ଅଧିକ ଦିନ ଧରି ଯଦି ସୁଗର ରୋଗ ବା ମଧୁମେହ ରୋଗରେ ପୀଡ଼ିତ ହୋଇଥାନ୍ତି, ତେବେ ସେମାନଙ୍କୁ ମଧ୍ୟ ହାର୍ଟ ଆଟାକ୍ ହେବାର ସମସ୍ୟା ବିଶେଷ ଭାବରେ ଦେଖାଦେଇଥାଏ। ପରବର୍ତ୍ତୀ ହେଉଛି ରକ୍ତ ଜମାଟ ବାନ୍ଧିବା। ଯଦି ଶରୀରରେ କୋଲେଷ୍ଟ୍ରଲର ପରିମାଣ ବଢ଼ିଥାଏ, ଯଦି ଚର୍ବି ସ୍ତର ଫାଟିଯାଏ, ତାହେଲେ ରକ୍ତରେ ଯଦି ଚର୍ବି ମିଶିଥାଏ, ତାହେଲେ ରକ୍ତ ସଞ୍ଚାଳନରେ ବାଧାପ୍ରାପ୍ତ ହୁଏ ଏବଂ ସେହି ବ୍ଲଡ କ୍ଲଟିଂ ଯଦି ଅଂଶ ହୃତ୍ପିଣ୍ଡ ବା ହାର୍ଟକୁ ଚାଲିଯାଏ, ତାହେଲେ ମଧ୍ୟ ତାହା ପମ୍ପିଂ ହେବାରେ ଅସୁବିଧା ହୋଇଥାଏ ବା ହୃଦସ୍ପନ୍ଦନରେ ଅସୁବିଧା ହୁଏ ଏବଂ ହାର୍ଟ ଆଟାକ୍ ହେବାର ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏତଦ୍ ବ୍ୟତୀତ ହାର୍ଟ ଆଟାକ୍ ହେବାର ତାର ବିଭିନ୍ନ ସାଧାରଣ କାରଣ ଗୁଡ଼ିକ ମଧ୍ୟ ରହିଥାଏ, ଯେପରିକି ଧୂମପାନ। ଅତ୍ୟଧିକ ଧୂମପାନ କଲେ ଧମନୀରେ କ୍ଷତିଗ୍ରସ୍ତ ହୋଇଥାଏ ଏବଂ ଅତ୍ୟଧିକ ଧୂମପାନ ଯୋଗୁଁ ମଧ୍ୟ କେତେକାଂଶରେ ହାର୍ଟ ଆଟାକ୍ ହେବାର ସମସ୍ୟା ଦେଖାଦେଇଥାଏ। ପରବର୍ତ୍ତୀ ହେଉଛି ମଦ୍ୟପାନ। ଅତ୍ୟଧିକ ଯଦି ମଦ୍ୟପାନ ବ୍ୟକ୍ତି କରୁଥାନ୍ତି, ତାହେଲେ ମଧ୍ୟ ରକ୍ତରେ ତାର ଆଲକୋହଲର ପରିମାଣ ବଢ଼ିଯିବା ସଙ୍ଗେ ସଙ୍ଗେ ହାର୍ଟରେ ତାର ପ୍ରଭାବ ପଡ଼ିଥାଏ ଏବଂ ହାର୍ଟ ଆଟାକ୍ ହେବାର ସମସ୍ୟା ମଧ୍ୟ ଦେଖାଦେଇଥାଏ। ପରବର୍ତ୍ତୀ ହେଉଛି ଷ୍ଟ୍ରେସ୍ ବା ଡିପ୍ରେସନ୍। ଯଦି ବ୍ୟକ୍ତି ଅତ୍ୟଧିକ ଚିନ୍ତା, ଅବସାଦ, ଷ୍ଟ୍ରେସ୍ ବା ଡିପ୍ରେସନରେ ରହୁଥାନ୍ତି, ତେବେ ମଧ୍ୟ ହାର୍ଟ ଆଟାକ୍ ହେବାର ସମସ୍ୟା ମଧ୍ୟ ବେଳେବେଳେ ଦେଖାଦେଇଥାଏ। ପରବର୍ତ୍ତୀ ହେଉଛି ଖରାପ ଜୀବନଶୈଳୀ। ଯଦି କୌଣସି ବ୍ୟକ୍ତି ଖରାପ ଜୀବନଶୈଳୀରେ ଗତି କରୁଥାନ୍ତି, ଅତ୍ୟଧିକ ତେଲ ମସଲା ଖାଦ୍ୟଯୁକ୍ତ ଗ୍ରହଣ କରୁଥାନ୍ତି କିମ୍ବା ଅଳସୁଆ ରହୁଥାନ୍ତି, ଶାରୀରିକ ପରିଶ୍ରମ ଆଦୌ କରୁନଥାନ୍ତି, ସେ କ୍ଷେତ୍ରରେ ମଧ୍ୟ ହାର୍ଟ ଆଟାକ୍ ହେବାର ସମସ୍ୟା ଦେଖାଦେଇଥାଏ ଏବଂ ବିଶେଷ କରି ଏହି ଖାଦ୍ୟପେୟ ବା ଜୀବନଶୈଳୀରେ ଅସଙ୍ଗତି ଯୋଗୁଁ ମୋଟାପା ବା ଓବେସିଟି ବଢ଼ିଥାଏ ଏବଂ ହାର୍ଟ ଆଟାକ୍ ହେବାର ସମସ୍ୟା ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା, ଏହି ହାର୍ଟ ଆଟାକ୍ ସମସ୍ୟାର ତାର କିଛି ଲକ୍ଷଣ ଗୁଡ଼ିକ କ'ଣ କ'ଣ। ପ୍ରଥମେ ହେଉଛି ହାତ ଗୋଡ଼ ଝିମ୍ ଝିମ୍ ହେବା, ହଠାତ୍ ଅତ୍ୟଧିକ ଝାଳ ବୋହିବା, ଛାତିର ମଧ୍ୟସ୍ଥଳରେ ପ୍ରବଳରୁ ଅତି ପ୍ରବଳ ବିନ୍ଧା ବା ଯନ୍ତ୍ରଣା ହେବା, ଥକା ଲାଗିବା ବା ବାନ୍ତି ଲାଗିବା, ଇତସ୍ତତ ବା ଆଂଜାଇଟି ଡିସଅର୍ଡର ହଠାତ୍ ଲାଗିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା, ଏମିତି ବିଭିନ୍ନ ପ୍ରକାର ଲକ୍ଷଣ ଏହି ହାର୍ଟ ଆଟାକ୍ ସମସ୍ୟାରେ ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା, ଏହି ହାର୍ଟ ଆଟାକ୍ ରୋଗୀର ତାର ଜରୁରୀକାଳୀନ ତୁରନ୍ତ ପଦକ୍ଷେପ କ'ଣ ନେବା ଉଚିତ। ଯଦି ହାର୍ଟ ଆଟାକ୍ ରୋଗୀର ସନ୍ଦେହ ହୁଏ, ତାହେଲେ ତୁରନ୍ତ ଆସ୍ପିରିନ୍ ବଟିକା ବା ରକ୍ତକୁ ପତଳା କରିବା ଔଷଧ ଦିଆଯାଇଥାଏ, ଯାହାକି ରକ୍ତକୁ ଜମାଟ ବାନ୍ଧିବାରେ ରୋକିଥାଏ। ଯଦି ରୋଗୀଟା ଅଚେତ ହୋଇଯାଏ, ତାହେଲେ ସିପିଆର୍ ତାହାକୁ କରାଯାଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ହାର୍ଟକୁ ସୁସ୍ଥ ରଖିବା ପାଇଁ ଆମେ କେଉଁ ସ୍ୱାସ୍ଥ୍ୟ ପରାମର୍ଶକୁ ଗ୍ରହଣ କରିବା। ପ୍ରଥମେ ହେଉଛି ନା ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ଦ୍ୱିତୀୟ ହେଉଛି ନା ଲୁଣ କମ୍ ଖାଆନ୍ତୁ, ଲୁଣିଆ ଖାଦ୍ୟ କମ୍ ଖାଆନ୍ତୁ। ପରବର୍ତ୍ତୀ ହେଉଛି ଦୈନିକ ନିତି କିଛି ସମୟ ବ୍ୟାୟାମ ବା ଏକ୍ସରସାଇଜ କରନ୍ତୁ। ପରବର୍ତ୍ତୀ ହେଉଛି ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଯେକୌଣସି ନିଶାଦ୍ରବ୍ୟ, ତମାଖୁ, ଭାଙ୍ଗ, ଗୁଟଖା, ଖଇନି, ମାଦକ ଦ୍ରବ୍ୟ, ସିଗାରେଟ, ବିଡ଼ି, ଏମିତି ଯେକୌଣସି ନିଶା ଠାରୁ ଦୂରେଇ ରୁହନ୍ତୁ। ମାନସିକ ରୂପେ ସୁସ୍ଥ ରୁହନ୍ତୁ, ଯେପରିକି ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ କରନ୍ତୁ। ପରବର୍ତ୍ତୀ ହେଉଛି ନା ନିୟମିତ ଶରୀରକୁ ଯାଞ୍ଚ କରନ୍ତୁ, ଯେପରିକି ସୁଗାର, ବିପି ବା ରକ୍ତଚାପ, କୋଲେଷ୍ଟ୍ରଲ, ଏମିତି କିଛି ଶରୀରର ପରୀକ୍ଷା ଗୁଡ଼ିକ କରାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଗୋଲ୍ଡେନ୍ ଆୱାର ବିଷୟରେ ଜାଣିନେବା। ଏଇ ଗୋଲ୍ଡେନ୍ ଆୱାର କ'ଣ? ହାର୍ଟ ଆଟାକ୍ ରୋଗୀର ଏକ ଗୋଲ୍ଡେନ୍ ଆୱାର ରହିଥାଏ, ଯାହାକି ପ୍ରଥମ 1 ଘଣ୍ଟା। ଏହି ପ୍ରଥମ 1 ଘଣ୍ଟା ମଧ୍ୟରେ ଯଦି ଉପଯୁକ୍ତ ଚିକିତ୍ସା କରାଯାଏ, ଯେପରିକି ରୋଗୀକୁ ଉପଯୁକ୍ତ ଔଷଧ ଦିଆଯାଏ ଏବଂ ରକ୍ତକୁ ପତଳା କରିବା ଔଷଧ ବା ବ୍ଲଡ କ୍ଲଟିଂକୁ ଠିକ୍ କରିବା ଔଷଧ ଦିଆଯାଇଥାଏ, ଯାହାଫଳରେ ରୋଗୀ ତାର ହୃଦପିଣ୍ଡଟି ଭଲ କାମ କରିଥାଏ। ଏଣୁ ଏହି 1 ଘଣ୍ଟା ସମୟ ହେଉଛି ନା ତାର ଗୋଲ୍ଡେନ୍ ଆୱାର। ଆଦୌ ବିଳମ୍ବ ନ କରି 1 ଘଣ୍ଟା ସମୟ ମଧ୍ୟରେ ନିଶ୍ଚିତ ରୋଗୀକୁ ହସ୍ପିଟାଲକୁ, ଡାକ୍ତରଖାନାକୁ ନେଇଯାଆନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ ଯେ ଏହି ହାର୍ଟ ଆଟାକ୍ ସମସ୍ୟାର ତାର ଏକମାତ୍ର ପ୍ରତିକାର ହେଉଛି ନା ସଚେତନ ହେବା ଏବଂ ସଠିକ୍ ପରିମାଣରେ ଔଷଧ ଖୁଆଇବା, ତୁରନ୍ତ ଅବହେଳା ନ କରି, ବିଳମ୍ବ ନ କରି ଡାକ୍ତରଖାନାକୁ ନେବା। ଏଣୁ ଆଦୌ ବିଳମ୍ବ କରିବେ ନାହିଁ ଏବଂ ମନ ଇଚ୍ଛା କୌଣସି ଔଷଧ ସେବନ କରିବେ ନାହିଁ। କେବଳ ଡାକ୍ତରଙ୍କ ପରାମର୍ଶରେ ଉଚିତ ଔଷଧର ସେବନ କରିବେ ଏବଂ ରୋଗୀ ନିଶ୍ଚିତରେ ସୁସ୍ଥ ହେବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥିଙ୍କ ଗଣରେ ସେୟାର କରିବେ, ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।